ବାତ୍ୟା ସୁରକ୍ଷା ପଦକ୍ଷେପ। ବାତ୍ୟା ପୂର୍ବରୁ ସୂଚିତ ରୁହନ୍ତୁ ଏବଂ ପୂର୍ବରୁ ପ୍ରସ୍ତୁତି ନିଅନ୍ତୁ। ରେଡିଓ ଶୁଣନ୍ତୁ, ଟିଭି ଦେଖନ୍ତୁ ଏବଂ ପାଣିପାଗ ସମ୍ପର୍କରେ ସୂଚନା ପାଇଁ ନିର୍ଭରଯୋଗ୍ୟ ଉତ୍ସଗୁଡ଼ିକୁ ଅନୁସରଣ କରନ୍ତୁ। ଅଗ୍ରିମ ସୂଚନା ପାଇଁ ହ୍ୱାଟ୍ସଆପ୍ କିମ୍ବା ସ୍ଥାନୀୟ ସମାଚାର ସୂଚନା ଚେକ୍ କରନ୍ତୁ। ଜରୁରୀକାଳୀନ ଯୋଗାଯୋଗ ପ୍ରସ୍ତୁତି। ଆପତ୍ତିକାଳୀନ ସ୍ଥିତିରେ ମୋବାଇଲ ଫୋନ୍ ଚାର୍ଜ ରଖନ୍ତୁ। ସଂଯୋଗ ବ୍ୟସ୍ତ ହେବା ସମୟରେ ଯଥାସମ୍ଭବ SMS ବ୍ୟବହାର କରନ୍ତୁ। ଜରୁରୀ କାଗଜପତ୍ର ଏବଂ ମୂଲ୍ୟବାନ ସାମଗ୍ରୀ ସୁରକ୍ଷିତ କରନ୍ତୁ। ୱାଟରପ୍ରୁଫ୍ ପାତ୍ରରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ID, ପ୍ରମାଣପତ୍ର ଗଚ୍ଛିତ କରନ୍ତୁ। ମୂଲ୍ୟବାନ ଜିନିଷକୁ ସୁରକ୍ଷିତ ଏବଂ ଶୁଷ୍କ ରଖନ୍ତୁ। ତୁମର ଘର ଏବଂ ଆଶ୍ରୟସ୍ଥଳ କ୍ଷେତ୍ରକୁ ସଶକ୍ତ କର। କବାଟ ଏବଂ ଝରକା ସୁରକ୍ଷିତ କରନ୍ତୁ। ଆବଶ୍ୟକ ହେଲେ ଛାତକୁ ସଶକ୍ତ କରନ୍ତୁ। ବାତ୍ୟା ପ୍ରତିରୋଧକ ସୁରକ୍ଷିତ ଆଶ୍ରୟସ୍ଥଳଗୁଡ଼ିକୁ ଚିହ୍ନଟ କରନ୍ତୁ। ଖାଦ୍ୟ, ଜଳ ଏବଂ ଜରୁରୀକାଳୀନ କିଟ୍ ପ୍ରସ୍ତୁତ କରନ୍ତୁ। ଅତି କମ୍ରେ ଏକ ସପ୍ତାହ ପାଇଁ ପର୍ଯ୍ୟାପ୍ତ ନଷ୍ଟ ହୋଇନଥିବା ଖାଦ୍ୟ ଏବଂ ଜଳ ଷ୍ଟକ୍ କରନ୍ତୁ। ଫ୍ଲାସ୍ ଲାଇଟ୍, ମହମବତୀ ଏବଂ ଅତିରିକ୍ତ ବ୍ୟାଟେରୀ ପ୍ରସ୍ତୁତ ରଖନ୍ତୁ। ପରାମର୍ଶ ପାଇଲେ ଆଶ୍ରୟ ନିଅନ୍ତୁ ଏବଂ ସ୍ଥାନାନ୍ତର କରନ୍ତୁ। ନିକଟସ୍ଥ ସୁରକ୍ଷିତ ଉଚ୍ଚ ଭୂମି କିମ୍ବା ଆଶ୍ରୟସ୍ଥଳ ଜାଣି ରଖନ୍ତୁ। ଅଧିକାରୀଙ୍କ ଦ୍ୱାରା ନିର୍ଦ୍ଦେଶିତ ହେଲେ ବାହାରକୁ ଯାଆନ୍ତୁ। ଯଦି ପରାମର୍ଶ ଦିଆଯାଏ, ତେବେ ଘର ଭିତରେ ରୁହନ୍ତୁ। ପଶୁ ଏବଂ ସମ୍ପତ୍ତି ପାଇଁ ସୁରକ୍ଷା। ଘରୋଇ ପଶୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଅନ୍ତୁ। ଯେକୌଣସି ଖାଲି ଜିନିଷକୁ ସୁରକ୍ଷିତ କରନ୍ତୁ ଯାହା ଅଧିକ ପବନରେ ପ୍ରଭାବିତ ହୋଇପାରେ। ଗୁଜବରୁ ଦୂରେଇ ରୁହ ଏବଂ ଶାନ୍ତ ରୁହ। ଗୁଜବ ଏବଂ ଭୁଲ ତଥ୍ୟକୁ ଅଣଦେଖା କରନ୍ତୁ। ଶାନ୍ତ ରୁହନ୍ତୁ ଏବଂ କେବଳ ସରକାରୀ ନିର୍ଦ୍ଦେଶାବଳୀ ଅନୁସରଣ କରନ୍ତୁ। ସାଇକ୍ଲୋନ୍ ପରବର୍ତ୍ତୀ ଅଫିସିଆଲ ସର୍ବସମ୍ମତ ପାଇଁ ଅପେକ୍ଷା କରନ୍ତୁ। ବାତ୍ୟା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଘର ଭିତରେ ରୁହନ୍ତୁ। ବାହାରେ ବାହାରିବା ପୂର୍ବରୁ ସରକାରୀ ସୂଚନା ଶୁଣନ୍ତୁ।